ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ଶୁଣିବା ମଞ୍ଜୁବାଳା ଦାସଙ୍କର ଆତ୍ମଜୀବନୀ ପୁସ୍ତକ ମୋ ପିଲାଦିନର ବିଂଶ ଭାଗ। ଏହା ମଧ୍ୟ ଭାଗ 20। ଏଥିରେ ଅଛି ବିଷୟବସ୍ତୁ କାଉ କା କା କଲାଣି କୁଣିଆ ଆସିବେ। ସେତେବେଳେ ଯେଉଁ ଗାଁକୁ ଆମ ଘରକୁ ଯେଉଁ କୁଣିଆ ଆସୁଥିଲେ ସେ ବିଷୟରେ ଏଥିରେ ବର୍ଣ୍ଣନା କରାଯାଇଛି। ପିଲାବେଳେ ଘରକୁ କିଏ କୁଣିଆ ଆସିଲେ ମୁଁ ଖୁସି ଦେଖେ କିଏ, ମୁଁ ଖୁସିରେ ନାଚିଯାଏ। ଆଗରୁ ଯଦି ଜାଣିଥାଏ କିଏ ଆସିବାର ଥାଏ, ଗାଁ ମୁଣ୍ଡକୁ ବାରମ୍ବାର ଯାଇ ଦେଖେ। ଚାଳ ଉପରେ ଯଦି କାଉ କା କା ରାବିଲା, ବୋଉ କହେ ଆଜି କିଏ ଆସିବ। ହାତରୁ ବାସନ ପଡ଼ିଲେ ମା' କହେ ହାତରୁ ଖସିଲାଣି, ଆମ ଘରକୁ କିଏ କୁଣିଆ ଆସିବ। ଲମ୍ବା ଲାଞ୍ଜିଆ ଚଢ଼େଇ ଦେଖିଲେ, ଯୋଡ଼ି ବଣି ଦେଖିଲେ କୁଣିଆ ଆସିବାର ସୂଚନା ପାଉ। କାଉ ରାବିବା, ଆଧାର ନେବା, ହାତରୁ ପଡ଼ିବା, କଥା ଛଡ଼େଇ କହିବା ଇତ୍ୟାଦି କୁଣିଆ ଆସିବାର ସୂଚକ ଦେଖାଗଲେ ମନ ହୃଦୟରେ ଯେଉଁ ଅଫୁରନ୍ତ ଆନନ୍ଦ ସୃଷ୍ଟି ହୁଏ, ସେ କଥା ଅନୁଭବ ହିଁ ଜାଣେ। ମୁଁ ଦେଖିଛି କୁଣିଆ ଆସିବାର ସୂଚକ ଦେଖାଗଲେ ପ୍ରକୃତରେ କୁଣିଆ ଆସନ୍ତି। ସମସ୍ତଙ୍କ ଘରକୁ ଦିନେ ଦୁଇ ଦିନ ପାଇଁ କୁଣିଆ ଆସନ୍ତି, କିନ୍ତୁ କେତେକ କୁଣିଆ, ବିଶେଷ କରି ଝିଅ କୁଣିଆମାନେ ମାସ ମାସ ଧରି ରହନ୍ତି। ବାହାଘର, ପୁନେଇ ପରବ, ତୀର୍ଥଯାତ୍ରା, ରୋଗ ବୈରାଗରେ କୁଣିଆମାନେ ଆସନ୍ତି, ରହନ୍ତି ବହୁତ ଦିନ ଧରି। ବହୁତ ଭଲ ଲାଗେ କିଏ ଆସିଲେ ଘରେ ରହିଲେ। ଆମ ଗାଁରେ ମୋ ପିଲାଦିନେ ବାରୁଣୀ ଯାତ୍ରା କ୍ଷେତ୍ରମାଳ ପାଖରେ ହେଉଥିଲା। 3 ଦିନ ଧରି ଯାତ୍ରା ନାଟ ହୁଏ, ଦୋକାନ ବଜାର ପଡ଼େ। ସେଇ ସମୟରେ ଆମ ଘରକୁ ବାଲିକଣିରୁ, ମୋ ବାପାଙ୍କ ମାମୁଁ ଘରରୁ ସଲି ଅପା, ଅବି ଅପା, କମଳା ଅପା, ହେମ ଅପା, ମାଆର ଝିଆରୀମାନେ ସବୁ ଆସନ୍ତି। ହଂସରାରୁ ଆସନ୍ତି ଅହଲ୍ୟା ଅପା, ଡଲି ଅପା, ମୀରା ଅପା। ଏମାନଙ୍କୁ ଆମେ ସବୁ ପିଉସୀ ମାଉସୀମାନଙ୍କୁ ଅପା ଡାକୁଥିଲୁ, ଭଉଣୀଙ୍କୁ ଦେଇ ଡାକୁଥିଲୁ। ରାହାମାରେ ମକର ଯାତ୍ରା ହୁଏ ବଡ଼ ଧରଣର। ସେ ମକର ଯାତ୍ରା ଦେଖିବାକୁ ମଧ୍ୟ ସେମାନେ ସବୁ ଆମ ଘରକୁ ଆସନ୍ତି। ସେମାନେ ଆମ ଘରେ ବହୁତ ଦିନ ରହନ୍ତି, ଗପସପ କରନ୍ତି, ଭଲ ମଜା ଲାଗେ। ଘରେ ଖୁସିବାସି ଲାଗି ରହେ, ଖାଇବା ପିଇବା ଭଲ ଭଲ ଖାଇବା ପିଇବା ଲାଗି ରହେ, ଭାରି ଭଲ ଲାଗେ। ମୋ ବୋଉର, ମୋ ଜେଜେମାଆର ବୋଉ ସୀତା ମା', ସେ ବହୁତ ଦିନ ବଞ୍ଚିଥିଲା। ଜେଜେମାଆର ମା' ବୋଉ ବହୁତ ଦିନ ଧରିକି ଆମ ଘରେ ଆସି ରୁହେ। ଜେଜେମାଆର ମାମୁଁ ଦୋଳି ଜେଜେ ବା ଦୋଳି ପାଣି, ଯାହାକୁ ବହୁତ ଲୋକ ମଧ୍ୟ ଜାଣନ୍ତି, ସିଏ ବି ସବୁ ଲୋକଙ୍କୁ ଖବର ରଖିଥାନ୍ତି। ସିଏ ବହୁତ ସମୟ ଆସନ୍ତି। ବାଡ଼ି ଖଣ୍ଡେ ଧରି 8-9 କିଲୋମିଟର ଚାଲି ଚାଲି ସେ ଆସନ୍ତି, ନଈ ନାଳି ପାରି ହୋଇ। ଜେଜେ ବହୁତ କଥା ଜାଣନ୍ତି, ବହୁତ ଗପନ୍ତି, ବହୁତ ଲୋକଙ୍କ ସହିତ ତାଙ୍କର ସମ୍ପର୍କ। ସେ ଚାଲି ଚାଲି ବନ୍ଧୁବାନ୍ଧବ ଘର ବୁଲିବାକୁ ତାଙ୍କୁ ଭାରି ଭଲ ଲାଗେ। ବାପାଙ୍କ ମାମୁଁ ଭଗବାନ ଜେଜେ କଲିକତାରେ ଚାକିରି କରୁଥିଲେ। 6 ମାସକେ ବର୍ଷକେ ଥରେ ସେ ଘରକୁ ଆସନ୍ତି। ରବର୍ଟ କଳରେ କାମ କରୁଥିଲେ। ମା' ତାଙ୍କର ଏକମାତ୍ର ଭଉଣୀ। ସେ ଘରକୁ ଆସିଲେ ମାଆକୁ ଦେଖା କରିବାକୁ ଆସନ୍ତି। ଥରେ ଥରେ ବି ସେ ତାଙ୍କୁ ଦେଖା କରିବାକୁ ଯାଏ। ବୋଉର ସେ ମଳାଶୁର। ସେ ଆସିଲେ ଦାଣ୍ଡ ପିଣ୍ଡାରେ ବେଞ୍ଚରେ ବସନ୍ତି ବହୁତ ସମୟ। ବୋଉ ତାଙ୍କୁ ଦୂରରୁ ଓଳିକି ହୁଏ। ଅତିଥି ଚର୍ଚ୍ଚା ପାଇଁ ତାଙ୍କ ଭଲ ଭଲ କରି ତାଙ୍କ ଅତିଥି ଚର୍ଚ୍ଚା ହୁଏ। ପ୍ରଥମେ ସରବତ, ତାପରେ ଜଳଖିଆ, ପୋଖରୀରୁ ମାଛ ଧରା ହୁଏ। ବୋଉ ମଳାଶୁରଙ୍କ ପାଇଁ 9 3 6 ବଜା କରି ପରସେ ହାତେ ଓଢ଼ଣା ଟାଣି। ସେ ଆମ ପାଇଁ ବିଭିନ୍ନ ଜିନିଷ ସବୁ ଆସିଥାନ୍ତି। ଚୁଚୁମା, ବିସ୍କୁଟ, ଖଜୁରୀ କୋଳି ଆଣିଥାନ୍ତି। ମା' ପାଇଁ ଶାଢ଼ୀ ଆଣିଥାନ୍ତି। ମା' ମୋ ପାଇଁ କେତେ କଥା ଆଣିବାକୁ ତାଙ୍କ ପାଖରେ ଦାବି କରିଥାନ୍ତି। ବେଳେବେଳେ ସେ ଚେନ୍ ଆଣନ୍ତି ତ କେତେବେଳେ ଚୁଡ଼ି ଆଣନ୍ତି, କେତେବେଳେ ଫ୍ରକ୍ ପ୍ୟାଣ୍ଟ। ସେ ମୋ ପାଇଁ ସେ ମୋ ପାଇଁ ବହୁତ କିଛି ଆଣିଛନ୍ତି। ମୋତେ ଭାରି ଖୁସି ଲାଗେ। ସେମାନେ ସବୁ ବାଲିକଣିରୁ ଆସନ୍ତି। ମୋ ମାମୁଁ ଘର ହଂସୁରା। ହଂସୁରାରୁ ଆସନ୍ତି ବଡ଼ ମାମୁଁ ଶରତ ମାମୁଁ, ହେମନ୍ତ ମାମୁଁ, ମୋ ଅଜା କୃପାସିନ୍ଧୁ ସାମନ୍ତରାୟ। ଅଜା ଥରେ ଦୁଇଥର ଆସିବାର ମୁଁ ଦେଖିଛି। ତାପରେ ସେ ଚାଲିଗଲେ ଆରପାରିକୁ, ଆମେ ଆଉ ତାଙ୍କୁ ଦେଖିବାକୁ ପାଇଲୁନି। ମାମୁଁ ଜେଜେ ଆସିଲା ବେଳେ ଭାରୁଆ ଭାର ଆଣିଥାଏ ତାଙ୍କ ସାଙ୍ଗରେ, କେତେବେଳେ ବାରିକ ଉଖୁଡ଼ା ହାଣ୍ଡି ଆଣି ଆସିଥାଏ। ସେମାନେ ଆସିଲେ ବୋଉ ତାଙ୍କ ଗୋଡ଼ ଧରି ବାହୁନି କାନ୍ଦେ। ସାହି ପଡ଼ିଶାରୁ ବଡ଼ ବୋଉ, ଖୁଡ଼ି ଓ ଅନ୍ୟମାନେ ଆସି ଦୌଡ଼ି ଆସନ୍ତି। ବୋଉର ପାଟି ବନ୍ଦ କରନ୍ତି, କାନ୍ଦ ବନ୍ଦ କରିଦିଅନ୍ତି। କେତେକ ମଧ୍ୟ ବାହୁନା ଶୁଣିବାକୁ ଭଲ ପାଆନ୍ତି। ଏସବୁ ଦେଖି ମୋତେ ଭାରି କାନ୍ଦ ଲାଗେ, ସବୁ ଖୁସି ମରିଯାଏ। ମନେ ମନେ ଭାବେ ଏମାନେ ଆସିଛନ୍ତି ତ ବୋଉ ଖୁସି ହେବା କଥା, କାନ୍ଦୁଛି କାହିଁକି? ପରେ ଜାଣିଲି କିଏ ନିଜ ଲୋକ ଆସିଲା ତାଙ୍କୁ ଦେଖି କାନ୍ଦିବା ଗୋଟେ ପ୍ରଥା ଥିଲା। ବୋଉର 7ଟି ପିଲା ହେଇଥିଲେ। ସବୁ ପିଲା ଜନ୍ମ ପୂର୍ବରୁ ଗର୍ଭବତୀ ଥିଲାବେଳେ ମୋ ମାମୁଁ ଘରୁ ମାମୁଁ ମା ଅହଲ୍ୟା ଅପା, ଡଲି ଅପା ଆସି ବୋଉକୁ ସାହାଯ୍ୟ କରନ୍ତି। ମାସ ମାସ ଧରି ରହନ୍ତି, ରୋଷେଇ କରନ୍ତି, ଆମ ଖବର ବୁଝନ୍ତି। ସେମାନେ ଘରେ ରହିଲେ ମୁଁ ଖୁସି ହୁଏ। ବସନ୍ତପୁର ଆସନ୍ତି ବାପାଙ୍କ ପିଉସୀ ହରମା, ତାଙ୍କ ସାଙ୍ଗରେ ତାଙ୍କ ନାତୁଣୀ ଝଲି, ଯିଏକି ମୋ ସାଙ୍ଗ। ଆମେ ସାଙ୍ଗ ହିଁ ଖେଳୁ। ହରମା ଆମକୁ ବିଭିନ୍ନ ଢଙ୍ଗରେ ମୁଣ୍ଡ ବାନ୍ଧି ଦିଅନ୍ତି। ତାଙ୍କ ପୁଅ ବକୁଣ୍ଠ ଦାଦା ଆସନ୍ତି। ତାଙ୍କର motor cycle bullet motor cycle ଥିଲା। ସେ ମଟର ସାଇକେଲରେ ସେ ଆସୁଥିଲେ ବୋଲି ଆମକୁ ଭାରି ଗର୍ବ ଲାଗେ। ଆମେ ପିଲାମାନେ ଯାଇ ମଟର ସାଇକେଲ ଦେଖିବାକୁ ଭିଡ଼ ଜମାଉ। ତାଙ୍କ ସ୍ତ୍ରୀ ହରାଖୁଡ଼ି, ଝିଅ ଝଲି, ଲେଜି, ମୀରା ଇତ୍ୟାଦି ଅନେକ ସମୟରେ ଆସନ୍ତି। ବସନ୍ତପୁର ବି ଆସନ୍ତି ବୀର ବଡ଼ବାପା ଆସନ୍ତି, ତାଙ୍କ ଭାଇ ବଚ ଦାଦା। ବଚ ଦାଦା ଭାରି ଭଲ ଲୋକ, ଭାରି ମେଳାପି। ଘର ଘର ବୁଲି ସମସ୍ତଙ୍କ ସାଙ୍ଗରେ ସେ ମିଶନ୍ତି। ଯାହା ପାଉଥିଲେ, ଯାହା ପାଆନ୍ତି ଖାଆନ୍ତି। ନିଜ ପର ଭେଦଭାବ ତାଙ୍କର ନଥିଲା। ପାଟଣାର ନଖିଆ ଜେଜେ, ଚନି ଅପା, ମାଗୁଣିଆ ପିସା, ଲୋକନାଥ ଭାଇ, ବାନାମ୍ବର ଭାଇ, ଭୀମ ଭାଇ ଆସନ୍ତି। ଶାସନରୁ ଆସନ୍ତି ଉମା ନାନୀ, ଅନୁ ନାନୀ, ତାଙ୍କ ଘର ଲୋକମାନେ। ସେମାନେ ବାପାଙ୍କର ଚିହ୍ନା ଛାତ୍ରଛାତ୍ରୀ। ସେମାନେ ଆସିଲେ ପରଟା ହୁଏ। ସେତେବେଳେ ଅଟା ବେଶୀ ଗାଁକୁ ଆସୁନଥିଲା। ଆମ ଘରେ ପ୍ରଥମେ ବାପା ରୁଟି ଖାଇଲେ। ଅଟାରେ ଏମିତି ରୁଟି ପରଟା ସବୁ ତିଆରି ହେଇପାରୁଛି, ଦଳି ସାରିଲା ପରେ ବେଲା ଏମିତି ସୁନ୍ଦର ଭାବରେ ହେଉଛି, ବେଲଣା ପେଡ଼ି, ବେଲଣା କାଠି ସବୁ ଦେଖିକି ଆମକୁ ଆଶ୍ଚର୍ଯ୍ୟ ଲାଗୁଥିଲା। ଏବଂ କେମିତି ପରଟା ହେଉଛି ସେଇଟା ମଧ୍ୟ ଆମେ ଦେଖି ଖୁସି ହେଉଥିଲୁ। ସ୍କୁଲ ଜୀବନରେ ମୋ ସାଙ୍ଗରେ ମୋ ସାଙ୍ଗମାନେ ଆମ ଘରକୁ ଆସନ୍ତି। ମୋ ସଇ ପାଇକ ସାହିରୁ ଆସେ, ରେଣୁ ପ୍ରାୟ ଆସେ ରାଇଗଣରୁ, ବେଙ୍ଗୁଲି, ଡଲି, ସୁଷମା ଇତ୍ୟାଦି ଆସନ୍ତି। ମୋର ପ୍ରିୟ ସାନ ଭାଇ ବିଭୁ, ପୂର୍ଣ୍ଣ ସାରଙ୍କ ପୁଅ ସାନ ଭାଇ ଗୌରାଙ୍ଗ ଆସନ୍ତି। ମୋ ବୋଉର ମା' ସେ, ମୋ ବୋଉ ଓ ମା' ସେମାନଙ୍କୁ ବହୁତ ସ୍ନେହ ଦିଅନ୍ତି, ବିଭିନ୍ନ ରକମ କରି ଖାଇବାକୁ ଦିଅନ୍ତି। ଆମ ଦେଶ ଖବର, ସାହିତ୍ୟ, ଆଧ୍ୟାତ୍ମିକତା ବିଭିନ୍ନ ବିଷୟରେ ଆଲୋଚନା କରି ଜ୍ଞାନ ବୃଦ୍ଧି କରି ଆନନ୍ଦ ଲାଭ କରୁ। ବାପାଙ୍କ ଛାତ୍ରମାନେ ଆସନ୍ତି। ଆମ ଘର ଗୋଟେ କୁଣିଆ ଘର, ସବୁବେଳେ କୁଣିଆ ଯିବା ଆସିବା ଲାଗି ରହିଥାଏ। ମୋତେ ସେ କୁଣିଆ ଆସିବାରେ ବହୁତ ଆନନ୍ଦ ମିଳେ। ଆମ ଘର ବ୍ୟତୀତ ଆମ ଗାଁକୁ, ଆମ ସାହି ପଡ଼ିଶାଙ୍କୁ ଯେଉଁ କୁଣିଆମାନେ ଆସୁଥିଲେ, ସେମାନଙ୍କ ସହ ଆମେ ମିଶୁଥିଲୁ। ମୋତେ ବହୁତ ଖୁସି ଲାଗୁଥିଲା ସେମାନଙ୍କ ସହିତ ମିଶିବା ପାଇଁ। ମୋ ଦାଦା ଘରକୁ ଆସୁଥିଲେ ସତିଆ ଅପା, କନକ ଅପା, ବିଦୁ ଅପା, ଗୀତା ଅପା, ଅମି ଭାଇ, ଚାଇଁ, ଅଭି ମାମୁଁ, ଧନୀ ପିସା, ମୋହନୀ ପିସା, ସଚି ଭାଇ, ହୁଣ୍ଡି ଅପା, ମାତା ଇତ୍ୟାଦି। ଗୀତା ଅପା ମୋ ସାଙ୍ଗ ହଉ, ଗପୁ, ଏକାଠି ଶୋଉ, ବୁଲୁ। ସଚି ଭାଇ ମୋଠୁ ବର୍ଷେ ବଡ଼। ସେ ଆସିଲେ ଆମେ ସାଙ୍ଗ ହେଇ ବୁଲୁ, ଖେଳୁ, ଗୀତ ଗାଉ। ଭରାଳରୁ ଇନ୍ଦ ଅପା ଆସି ମାସ ମାସ ରହନ୍ତି। ଦାଦାଙ୍କ ପିଉସୀ, ତାଙ୍କର ଗୋଟିଏ ଅଂଶ, ତାଙ୍କର କେହି ନାହାନ୍ତି। ସେ ଭାରି ସ୍ନେହୀ। ପାଇକ ସାହି, ବାଲିକଣି, ପଣ୍ଡୁଆରୁ ସେମାନେ ସବୁ ଆସୁଥିଲେ ଦାଦାଙ୍କ ଘରକୁ। ଗୋଟିଏ ଖଞ୍ଜାରେ ଆମେ ଥିଲୁ, ମଜା ଲାଗୁଥିଲା। ମୋ ସାଙ୍ଗ ଡଲି ବା ଦୋକାନୀ ଘରକୁ ବହୁତ କୁଣିଆ ଆସୁଥିଲେ। ତାଙ୍କ ଘରେ ବହୁତ ସମୟ ରହି ମୁଁ ଖେଳାଖେଳି କରେ। କୁଣିଆମାନଙ୍କ ସହ, ତାଙ୍କ କୁଣିଆ ସହିତ ମିଶୁଥିଲି। ସନ୍ତୋଷ ଦାଦା ମାମୁଁ ଘର ବାଲିକଣିରୁ ଆସନ୍ତି ବଦନୀ ଅପା, ଶାନ୍ତି ଅପା, ବାସନ୍ତୀ ଅପା, ନୟନ ଅପା, ପ୍ରତିମା ଅପା। ପ୍ରତିମା ଅପା ତାଙ୍କ ଘରେ 5-6 ବର୍ଷ ରହି ପାଠ ପଢ଼ିଲେ। ସେ ମୋର ବଡ଼ ଭଉଣୀ ପରି। ସେ ମୋତେ ସବୁ କଥାରେ ଦିଗ୍ଦର୍ଶନ ଦେଇଛନ୍ତି, ସ୍ନେହ ଦେଇଛନ୍ତି। ମୁଁ ତାଙ୍କ ପାଖରେ ଋଣୀ। ତାଙ୍କ ଘରକୁ ବାଲିକଣିରୁ ଆସନ୍ତି ଶ୍ରୀଧର ଜେଜେ, ବାବା ଜେଜେ, ଗୌଡ଼ ଜେଜେ, ଧୀର ଦାଦା, କୃଷ୍ଣ ଦାଦା ଇତ୍ୟାଦି। ରାଇନ୍ତଳାରୁ ନିଶାକର ବଡ଼ବାପାଙ୍କ ମାମୁଁ ଘରରୁ ଆସନ୍ତି ତାଙ୍କ ମାମୁଁ ଜେଜେ, ମୋତି ମାଆଙ୍କର ଭାଇ ଗନ୍ଧିଆ ଦାଦା। ମୋତେ ମୋତି ମା' ତାଙ୍କ ଭାଇ ହାରାମଣି ହାରିମଣିଙ୍କର ସମ୍ପର୍କ ଗଭୀର। ନୀର ଦାଦାଙ୍କ ଘରକୁ ଆସନ୍ତି ଜୟପୁରରୁ ନୀର ଦାଦା, କ୍ଷୀର ଦାଦା। ନୀର ଦାଦାଙ୍କ ଘରକୁ ଜୟପୁରରୁ ଆସନ୍ତି ନୀର ଦାଦାଙ୍କ ମାମୁଁ ଘରୁ ସୁର ଦାଦା। ସେ ବହୁତ ଭଲ ଲୋକ, ସମସ୍ତଙ୍କ ସାଙ୍ଗରେ ମିଶନ୍ତି ସେ ମାମୁଁ। ଧୂଆଁ ସାହିରୁ ସୁବାସ ମାମୁଁ, ମିନି ଅପା, ପ୍ରଭା ଖୁଡ଼ି, କଣ୍ଠରୁ ଜେଜେ ଇତ୍ୟାଦି ଆସନ୍ତି। ପରେ ପ୍ରଭା ଖୁଡ଼ି ଆମର ଖୁଡ଼ି ହେଇଗଲେ। ନୀର ଦାଦାଙ୍କ ଭଉଣୀ ସୁଲ ଅପା ତ ଆମ ଗାଁ ଝିଅ ହେଇ ସବୁଦିନ ରହିଲା। ତାଙ୍କ ସାନ ଭଉଣୀ କମଳା ଅପା ଶାଶୁଘର ଉଭାଳରେ ହେଲେ ମଧ୍ୟ ସେ ଆମ ଗାଁ ଝିଅ, ଆମ ଗାଁ ବାସିନ୍ଦା। ହସ ବଣ୍ଟା ବଣ୍ଟିରେ ତାଙ୍କ ଜୀବନ ଜିଉଥିଲା ସେ। ସେ ଭାରି ଲୋକପ୍ରିୟ। ଅକ୍ଷୟ ପିସା, ତାଙ୍କ ବୋଉ ବି ଆସନ୍ତି। କେଳୁ ବଡ଼ବାପାଙ୍କ ଘରକୁ ଆସନ୍ତି ହଂସରାରୁ ସେବତୀ ଅପା, ଶୈଳ ଅପା, ନାଣ୍ଡି ଅପା। ଦାମୋଦର ପାଟଣାରୁ ଆସେ ସନ୍ଧ୍ୟା, ଆମେ ସାଙ୍ଗ ହେଇ ଖେଳୁ। ମିଟିକି ଅପା ଆମ ଗାଁ ଝିଅ। ଗୋବିନ୍ଦ ଭାଇ ଭାରି ଭାରି ଭଲ ଜୋଇଁ, ସମସ୍ତଙ୍କ ସହ ସେ ସମ୍ପର୍କ ରଖନ୍ତି। ମୋତେ ଯାତ୍ରା ଖର୍ଚ୍ଚ 2 ଟଙ୍କା ଦେଇଥିଲେ। ମିଟିକି ଅପାଙ୍କ ଭଉଣୀ ବସନ୍ତ ଅପା, ବିଷ୍ଣୁ ଭାଇ ମଧ୍ୟ ଆସୁଥିଲେ। କାଞ୍ଚନ ଘରକୁ ଆସୁଥିଲେ ନାଗପୁରରୁ କାଞ୍ଚନ ମୋ ଚାନ୍ଦ, ତାଙ୍କ ଘରକୁ ଆସୁଥିଲେ ନାଗପୁର ନିଶି ଅପା, ରସି ଅପା ଇତ୍ୟାଦି। ବିଷ୍ଣୁ ମାମୁଁ ସମସ୍ତେ ଆମର ପ୍ରିୟ ଥିଲେ। ମନୁ ଭାଇଙ୍କ ଘରକୁ ଆସୁଥିଲେ ବାରବାଟୀରୁ ଅମି ଭାଇ, ସେ ଆମ ସମୟର ପିଲା, ଆମେ ଏକାଠି ଖେଳୁ। ବସନ୍ତପୁର ଅଭି ଭାଇଙ୍କ ଘରକୁ ଆସୁଥିଲେ ସୀତା ଅପା, ଆମ ଗାଁ ଝିଅ, ରତ୍ନାକର ଭାଇ, ବାବୁଲି, ବୁଢ଼ିଆ, ପାଇକ ସାହିରୁ ସତିଆ, ଗଙ୍ଗା, ଏମାନେ ଆମ ସହ ଖେଳନ୍ତି। ସତିଆ ଭାରି ବୁଢ଼ୀ ଘରଣୀ ଭଳି କଥା କୁହେ। ସୀତା ଅପା ଆମ ପିଢ଼ିର ବଡ଼ ଝିଅ। ବୋଉ ମା ତାଙ୍କୁ ବହୁତ ଭଲ ପାଆନ୍ତି, ଘରକୁ ଡାକି ତାକୁ ଆଦର କରନ୍ତି। ଜେନା ଘରକୁ ଆସନ୍ତି ହେମ ଅପା ମାର୍ଶାଘାଇରୁ। ହେମ ଅପା ପୁଅ, ତାଙ୍କ ପୁଅ ବାବୁଲି, ସେ ମୋର ଭଲ ଖେଳ ସାଥୀ। ସବୁବେଳେ ତାଙ୍କ ଘରେ ମୁଁ ଲୁଚକାଳି ଓ ବିଭିନ୍ନ ଖେଳ ଖେଳୁ। ଆମ ଗାଁ ପୁଅ ବୈକୁଣ୍ଠ ବଡ଼ବାପା ସହରରେ ରହୁଥିଲେ, ଅଫିସର ଥିଲେ। ଛୁଟି ହେଲେ ତାଙ୍କ ପିଲାମାନେ ଆସନ୍ତି। ନିବେଦିତା ମାମା, ଯିଏକି ମୋ ମକର, ବାବୁଲି, ଟିକି, ଆମେ ସାଙ୍ଗ ହେଇ ଖେଳୁ। ମକର ସଂକ୍ରାନ୍ତି ଦିନ ମାଳି ଅପା ଆମକୁ ମକର ଚାଉଳ ଖୁଆଇ ମକର କରିଥିଲା। ଆମେ ତ ମକର ଡକାଡକି ହେଉ। ତା ଜେଜେ ଦୁଇ ଜଣ ମୋତେ ବି ମକର ଡାକନ୍ତି। ସେ ସହରରୁ ଶିଖିଥିବା ନୂଆ ନୂଆ ଖେଳ ସବୁ ସେ ଖେଳାଏ। ଆମେ ସବୁ ଏକାଠି ବସୁ, ପଢ଼ୁ, ବୁଲୁ, ମଜା କରୁ। ରମେଶ ମାମୁଁ ଏବଂ ତାଙ୍କ ପିଲା ମୀନା ମାଇଁ ମଧ୍ୟ ଆସନ୍ତି। ତାଙ୍କର ପିଲାମାନେ ସବୁ ଆସନ୍ତି। ସେମାନେ ସେତେବେଳେ ଛୋଟ ଛୋଟ ଥିଲେ। ପ୍ରାୟ ସମସ୍ତଙ୍କ ଘରକୁ କୁଣିଆ ଆସୁଥିଲେ, ମାସ ମାସ ଧରି ରହୁଥିଲେ। କିନ୍ତୁ ବର୍ତ୍ତମାନ କଥା ଭାବିଲେ ଆଶ୍ଚର୍ଯ୍ୟ ଲାଗେ। ଦିନେ ବି କୁଣିଆ ଆସି ରହିଲେ ଆମର ମୁହଁ ଫୁଲିଯାଏ। ଆମ ବାପା ବୋଉ ଆସି ରହିଲେ କି ବର୍ତ୍ତମାନ ପିଢ଼ି ଖୁସି ହେଇପାରୁନା। ଅନ୍ୟ କୁଣିଆକୁ ରଖିବେ କ'ଣ, ସ୍ନେହ ଦେବେ କେମିତି? ଆଜି ଭାବୁଛି କି ଥିଲା ରାଜ୍ୟ, କି ହୋଇଛି ଆଜ। ରହିଲି, ଆଜି ପାଇଁ ଏତିକି, ନମସ୍କାର।